ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାରୁ ପ୍ରକାଶ ପାଉଥିବା ତ୍ରୟମାସିକ ଶିଶୁ କିଶୋର ପତ୍ରିକା ସୁଆସାରି କାର୍ଯ୍ୟାଳୟ ପରିସରରେ 75ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବରଶୁଆ ଲୌହଖଣିର ପ୍ରଶାସନ ବିଭାଗର ଉପମହାପ୍ରବନ୍ଧକ ଜ୍ୟୋତିପ୍ରକାଶ ମିଶ୍ର ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସୁଆସାରି ପରିବାରର ମିଳିତ ପ୍ୟାରେଡ଼ରେ ଅଭିବାଦନ ଗ୍ରହଣ କରିଥିଲେ। ସୁଆସାରିର ସମ୍ପାଦକ ସମୀର କୁମାର ପାଢ଼ୀ, ପୀତବାସ ସେଠୀ, କୃଷ୍ଣଚନ୍ଦ୍ର ରାଉତ, ନୂତନ ସରପଞ୍ଚ ପ୍ରମିଳା ନାୟକ, ଯୁବ ବିଜେଡ଼ି ନେତା ଦୁର୍ଯ୍ୟଧନ ନାୟକ, ପ୍ରଭା ମହାକୁଡ଼, ବହୁ ବରିଷ୍ଠ ଅଧିକାରୀମାନେ ଯୋଗଦେଇ ସ୍ୱାଧୀନତା ଦିବସ ସମ୍ପର୍କରେ ଅଭିଭାଷଣ ଦେଇଥିଲେ। ଟେନ୍ସାରୁ ପୁଷ୍ପିତାରାଣୀ ପାଢ଼ୀଙ୍କ ରିପୋର୍ଟ, ସୁଆସାରି ଟିଭି।